ଖରାପ କଥା ଭିଡିଓରେ ଆସୁଛି ତ ନା ବହୁତ ହେଇଯିବ ମୁଁ କହିବି ମୁଁ ବାଲେଶ୍ୱରରୁ ଆସିଛି ମୁଁ ଆଜି ସମସ୍ତେ ଆସିଗଲେ ଆଉ ଭଲ କ୍ୟାମେରା ନାହିଁ ଆମେ ଖାଇବାକୁ ଆସିଛୁ କଣ କଣ ଖାଇବୁ ରୁଟି ଅର୍ ଚେନି ତମେ କଣ ଖାଇବ ତମେ କଣ ଖାଇବ ମୁଁ ଆମର ଚା ପିଇବି ତାପରେ ଚାହୁଁ ତାପରେ ଜ୍ଞାନ ଭାଇର ମୋର ବାସି ରୁଟି ଆଉ ଚା ଖାଇବି ଆଉ କଣ ଖାଇବି ମୁଁ ଜାଣିନି ତମେ କଣ ଚେସ୍ କରୁଥିଲ କ୍ୟା ଡିସ୍କସନ ଚାଲ ରହା
ତମ ଝୁମକା ମା ଡାଲରେ ଗୋରୀ ତୋର ଝୁମକା ଆମେ ସମସ୍ତେ ଖାଇସାରିଲୁଣି ଆଉ କିନ୍ତୁ ଏଜେ ଆଉ ଜ୍ଞାନ ଭାଇଙ୍କର ଖାଇବା ସରିନି ସବୁଜ।